ଗୋଟିଏ ଜଙ୍ଗଲରେ ବଡ଼ ପୋଖରୀଟିଏ ଥିଲା। ସେ ପୋଖରୀଟିରେ ବନ୍ୟ ପଶୁ, ବାଘ, ଭାଲୁ, ସିଂହ, ହାତୀ ସବୁ ପାଣି ପିଇବା ପାଇଁ ଯାଆନ୍ତି ସେ ପୋଖରୀରୁ। ସେଦିନ ମାଙ୍କଡ଼କୁ ବହୁତ ଜୋରରେ ଶୋଷ ଲାଗିଲା। ସିଏ କ'ଣ କଲା ନା, ଜଙ୍ଗଲ ଭିତରୁ ଡେଇଁ ଡେଇଁ ଆସି ଦେଖିଲା ପୋଖରୀରେ ବହୁତ ଗୁଡ଼ିଏ ପାଣି ଅଛି। ପିଇବା ପାଇଁ ଭାରି ଖୁସି ହେଇଗଲା। ଯେତେବେଳେ କୂଳକୁ ଗଲା, ଯାଇ ଦେଖିଲା କୁମ୍ଭୀର ଜଗି ବସିଛି। କୁମ୍ଭୀର ମଝିରେ ମଝିରେ ଛୋଟ ଜୀବମାନଙ୍କୁ ମାରି ଖାଏ। ତେଣୁ ମାଙ୍କଡ଼ କୁମ୍ଭୀରକୁ ଦେଖି ଡରିଗଲା। ମାଙ୍କଡ଼ କହିଲା, ମୁଁ ଯଦି ପାଣି ଭିତରକୁ ଯିବି, ଏ କୁମ୍ଭୀର ମୋତେ ଖାଇଦେବ, ମୋ ଗୋଡ଼ ଟାଣି ନେବ। ତେଣୁ ସେଇ ଡରରେ ବସି ଲକ୍ଷ୍ୟ କଲା। ଏଣେ ବହୁତ ଜୋରରେ ଶୋଷ ଲାଗୁଛି। ସିଏ କ'ଣ କଲା? ପାଖରେ ଥିବା ଗୋଟିଏ ଗଛ ଉପରକୁ ଚାଲିଗଲା। ଗଛ ଉପରୁ ଗୋଟିଏ ଡାଳ ନଇଁଥିଲା ପାଣି ଭିତରକୁ। ସେଇ ଡାଳେ ଡାଳେ ଯାଇ ସେଇ ପୋଖରୀରେ ବହୁତ ପଦ୍ମ ଫୁଲ ଫୁଟିଥିଲା। ସେଇ ପଦ୍ମ ଫୁଲରୁ ଗୋଟିଏ ଛିଡ଼େଇ ଆଣି ସେଇ ନାଡ଼ିଟିକି ପାଣିରେ ପକେଇ ଗୋଟିଏ ମୁଣ୍ଡ ପାଟିରେ ରଖିଲା, ଆଉ ଗୋଟିଏ ମୁଣ୍ଡ ସେ ପାଣିକି ଲଗେଇଲା। ସେଇ ନାଡ଼ି ବାଟେ ଶୋଷିକି ଶୋଷିକି ପାଣି ପେଟେ ପିଇଦେଲା। ତାର ମନ ଯେତେ ଯାଏ ଶୋଷ ହେଉଥିଲା, ସେତିକି ଯାଏ ପାଣି ପିଇ ପେଟ ମନ ଆନନ୍ଦରେ ସେଠୁ ପଳେଇଲା। ଶୋଷ ତାର ମେଣ୍ଟିଗଲା। ପୁଣି ଡେଇଁ ଡେଇଁ ଗଛ ଉପରେ ପଳେଇଲା। କୁମ୍ଭୀର କିନ୍ତୁ ତାକୁ ଚାହିଁ ବସିଥାଏ ଖାଇବ ବୋଲି। ଆଉ କୁମ୍ଭୀର ତ ମାଙ୍କଡ଼କୁ ଧରି ପାରିଲାନି, ଖାଇବ କେମିତି? ସେ ସେଠୁ କାନ ମୁଣ୍ଡ ଆଉଁସି ରହିଲା, କାରଣ ମାଙ୍କଡ଼ ତ ଖସି ପଳେଇଲା। ଆଉ ମାଙ୍କଡ଼କୁ ଧରି ପାରିଲା କି? ତାଙ୍କ ଭିତରେ କିଏ ଚାଲାକ, ମାଙ୍କଡ଼ ନା କୁମ୍ଭୀର? ମାଙ୍କଡ଼। ତେଣୁ ଆମେ ସବୁବେଳେ, ମାଙ୍କଡ଼ ଆମ୍ବ ଖାଆନ୍ତି।